ଜଣେ ଆଦର୍ଶ ପୁରୁଷ ସାଧୁ ସନ୍ଥ ଭାବରେ ଫଟୋ ଉଠାଇଛି, କିନ୍ତୁ ସେମାନେ ମାନିବାକୁ ନାରାଜ। ମୋର ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ ପାଗଳ ବୋଲି ଘୋଷଣା କରିବା ପାଇଁ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଲି, କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। କେବଳ ଗଣମାଧ୍ୟମ ପାଖରେ ଖବର ପହଞ୍ଚିଲେ ମୁଁ ଯଥାଶୀଘ୍ର ନ୍ୟାୟ ପାଇବି। ଚୌଦ୍ୱାର ଜେଲ୍ରୁ ନାଗା ସାଧୁଙ୍କ ଚିଠି, ସୋସିଆଲ ମିଡିଆରେ ଭାଇରାଲ ଚିଠିକୁ ନେଇ ଚର୍ଚ୍ଚା, କହିଲେ ପାଗଳ ସଜାଇବା ପାଇଁ ବଡ ଷଡ଼ଯନ୍ତ୍ର। ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ନାଗା ସାଧୁ। ପୁରୀର ବହୁ ଚର୍ଚ୍ଚିତ ନାଗା ସାଧୁ ବୈଷ୍ଣବପୁରୀ ଏବେ ଚୌଦ୍ୱାର ଜେଲ୍ରେ। ଭକ୍ତଙ୍କ ଦର୍ଶନ ପାଇଁ ରୋହିଣୀ କୁଣ୍ଡର ପଟା ଖୋଲି ଦେଇଥିବାରୁ ତାଙ୍କୁ ମାଡ଼ ମରାଯିବା ସହ ଜେଲ୍ରେ ପୁରାଇ ଦେଇଥିଲା ପୋଲିସ। ଜେଠି ବି ବାଲା ଆସିଲେ, କହିଲେ ତୁ କି ସେ ପଟା ବାହାର କରିବା ପାଇଁ ଆମର ବାବୁ ବନ୍ଦ କରିଛନ୍ତି ଡକ୍ଟର କିଷନ କୁମାର। ମୁଁ କହିଲି କିଷନ କୁମାର ହଉ କି ଶ୍ରୀମନ୍ଦିର ପ୍ରଶାସନ ହଉ, ସେ ଜାଲି ଲଗେଇକି ମଧ୍ୟ ଲୋକ ନ ଛୁଇଁକି ମଧ୍ୟ ଦର୍ଶନ କରିପାରିବି, ବନ୍ଦ କରିକି କାହିଁକି ରଖିଛ, ଏଇଟା ଅନ୍ୟାୟ। ଏତିକି କହିଲା ପରେ ମୋତେ ସେଠି ବାଡ଼ାବାଡ଼ି କରିକି ମୋତେ ଏଇଠି ଧରିକି ଆସିଲେ, ସେଠି ଗାରଦକୁ, ସେଇଠୁ ସିଂହଜାର ପୋଲିସ ଆଣିକି ମୋତେ ଏଇଠି ରଖିଲେ। ଆଉ ସେ ଗେଲି ମ୍ୟାଡ଼ାମ ମୋବାଇଲଟା ନେଇଯାଇଛି ରାମକୃଷ୍ଣ ମହାନ୍ତିର, ସେ ଉତ୍ତର ଦ୍ୱାରରେ ସେ ମୋବାଇଲ ସେ ମୋତେ ଦେଇଥିଲା। ସେଇଠି ବିଧାନସଭା କମିଟିର ଅମର ଶତପଥୀଙ୍କ ନେତୃତ୍ୱରେ ଆସିଲା ଦିନ ମୁଁ ସୁଟିଂ କରୁଥିଲି, ନୋ ପାର୍କିଂ ଜାଗାରେ ଗାଡ଼ି ପାର୍କିଂ ହେଇଥିଲା, ଗେଲି ମ୍ୟାଡ଼ାମ ସେଠି ଠିଆ ହେଇଥିଲେ। ଆଉ ସେ ସଳିତା ବାଲା ତାଙ୍କୁ ଜବରଦସ୍ତି ବିନା ନୋଟିସ୍ରେ ବେଆଇନ ଭାବରେ ତାଙ୍କୁ ଉଠାଉଥିଲେ, ତାଙ୍କୁ ବାଡ଼ଉଥିଲେ, ମୁଁ ସେଇଟା ସୁଟିଂ କଲି ବୋଲି ସେ ମୋବାଇଲ ନେଇଯାଇଛନ୍ତି ଦେଉନାହାନ୍ତି, ଆଉ ସେ ରାଗରେ ସେ ମୋତେ ଏମିତି କରୁଛନ୍ତି ସବୁ। ଏହାପରେ ବୈଷ୍ଣବପୁରୀକୁ ପଠାଇ ଦିଆଗଲା ଚୌଦ୍ୱାର ଜେଲ୍। ୟୁପି ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇଥିବାର ଆକ୍ରୋଶର ଶିକାର ହେଲେ କି ନାଗବାବା। ରଥଯାତ୍ରା ବନ୍ଦ ବେଳେ ସ୍ୱର ଉଠାଇଥିଲେ ବୈଷ୍ଣବପୁରୀ, ମନ୍ଦିର ପ୍ରଶାସନ ଓ ସରକାରଙ୍କୁ କରିଥିଲେ କଡ଼ା ସମାଲୋଚନା। କରୋନା ସମୟରେ ମନ୍ଦିର ଖୋଲିବା ପାଇଁ କରିଥିଲେ ଦାବି, ନାଗବାବାଙ୍କୁ ପାଗଳ ସଜାଇବା ପାଇଁ କିଏ କରୁଛି ଷଡ଼ଯନ୍ତ୍ର। ଜଣେ ସାଧୁ ଜଣେ ସନ୍ଥ ସେ ଆମ ଓଡ଼ିଶା ଜଗନ୍ନାଥ ସଂସ୍କୃତି ପାଇଁ କିଛି କରୁଛନ୍ତି, ଏଥିରେ କୌଣସି ପଲିଟିକାଲ ପାର୍ଟିର ସପକ୍ଷ ନାହିଁ ତାଙ୍କର ପର୍ସନାଲି, କିନ୍ତୁ ଗୋଟିଏ ପୁରୀ ଯୋଉ ପ୍ରଶାସନ ରହିଛି ତାଙ୍କୁ ବାରମ୍ବାର ୟା ଉପରେ ପ୍ରତିବାଦ କରୁଛି, ବାରମ୍ବାର ତାଙ୍କୁ ମିଥ୍ୟା ଆରୋପ ଲଗେଇକି ତାଙ୍କୁ ଯେଉଁଭଳି ଭାବେ ଜେଲ୍ରେ ଏବେ ଚୌଦ୍ୱାର ଜେଲ୍ରେ ରଖାଯାଇଛି ତାକୁ ଆମେ ଘୋର ଭାବେ ନିନ୍ଦା କରୁଛୁ ଓ ଏହାର ପ୍ରତିବାଦ କରୁଛୁ। ଆମେ ଚାହୁଁଛୁ ବାବାଙ୍କୁ ଜଲ୍ଦି ବହୁ ଜଲ୍ଦି କେମିତି ଜେଲ୍ ମିଳୁ ଆଉ ତାଙ୍କ ସତ୍ୟାନୁସରଣ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭକ୍ତଙ୍କ ପାଇଁ ରୋହିଣୀ କୁଣ୍ଡର ପଟା ଖୋଲିବା କଣ ଏତେ ବଡ ଅପରାଧ, କଣ ଏମିତି କୋଭିଡ ଗାଇଡଲାଇନ ଭାଙ୍ଗିଲେ ଯେ ଏତେ ଦଫା, ନା ଜାଣି ଶୁଣି ବାବାଙ୍କୁ ଫସାଇବା ପାଇଁ ଇଏ ବଡ ଷଡ଼ଯନ୍ତ୍ର, ଏନେଇ ପୁରୀରେ ବି ପ୍ରତିକ୍ରିୟା ପ୍ରକାଶ ପାଇଛି। ଭଲ କାମ କରୁଥିଲେ, କିଛି ତା ଦେହରେ ଟିକେ ମୁଣ୍ଡ ବି ପାଗଲାମି ଟିକେ କରୁଥିଲେ, ତେଣୁକରି ପୁଲିସ ତାଙ୍କ ଉପରେ କଡ଼ା ନଜର ରଖିଥିଲେ। ତାପରେ ସେ ଯେତେବେଳେ ମନ୍ଦିର ଭିତରକୁ ହଠାତ୍ ଦେଇକିରି ଯାଇକିରି ରୋହିଣୀ କୁଣ୍ଡକୁ ସେତେବେଳେ ସେ ଯେଉଁଠି ବନ୍ଦ ଥିଲା, କାହିଁକି ନା ବର୍ତ୍ତମାନ ସବୁ ମହଲ ବନ୍ଦ ହେଇଛି ମନ୍ଦିରରେ, ସେ ଯେତେବେଳେ ଉଠାଇ ଦେଇଛି ପୋଲିସ ମାନେ ଜେଠି ମାନେ ତାକୁ ମାରିଛନ୍ତି, ମାରିକି ତାଙ୍କୁ ଛାଡ଼ିଦେବା କଥା, ତାକୁ ନେଇକିରି ଜେଲ୍ରେ ପୁରୀ ଜେଲ୍ରେ ପୁରିବା, ପୁରୀ ଜେଲ୍ରୁ ନେଇକିରି ପୁଣି କ'ଣ ଶୁଣୁଛୁ ଆମେ ଚୌଦ୍ୱାର, ଏଗୁଡ଼ା ସମ୍ପୂର୍ଣ୍ଣ ଭୁଲ ଜିନିଷ, ଠିକ ଜିନିଷ ନୁହେଁ। ତ ଠାକୁର ପାଣି ଟିକେ ପାଉନାହାନ୍ତି ବୋଲି ଦାବି କରିକିରି ସେ କାଠ ପଟାଟିକୁ ଉଠାଇଦେଲେ, କହିଲେ ଠାକୁରଙ୍କୁ ଟିକେ ପାଣି ଦିଆଯାଉ ଆଉ ରୋହିଣୀ କୁଣ୍ଡ ଟିକେ ଭକ୍ତମାନେ ଦର୍ଶନ କରନ୍ତୁ ଯେହେତୁ ଶ୍ରୀମନ୍ଦିର ଫିଟିଗଲାଣି। ଏଇଟା କ'ଣ ଏଡ଼ ବଡ଼ ଗହୀର କାର୍ଯ୍ୟ, ତାଙ୍କୁ ଭୀଷଣ ଭାବରେ ମାଡ଼ ମରାଗଲା ଦେଉଳ ଭିତରେ ଏବଂ ମାଡ଼ ମରା ହେଇକିରି ତାଙ୍କୁ ଥାନାକୁ ନିଆଗଲା, ତାଙ୍କୁ ବିଭିନ୍ନ ଦଫାରେ ବର୍ତ୍ତମାନ ଜେଲ୍ରେ ରଖାଯାଇଛି। ଜେଲ୍ରୁ ବର୍ତ୍ତମାନ ଚାଲାଇ କରି ପ୍ରଶାସନ ଗୋଟେ ରିପୋର୍ଟ ଦେଲାଣି ଯେ ତାଙ୍କର କୁଆଡ଼େ ମୁଣ୍ଡ ଖରାପ, ତାଙ୍କୁ ଚୌଦ୍ୱାର ଜେଲ୍କୁ ପଠାଇଲେ ସେଠୁ ସେ ଯାଇକିରି କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବେ। ଜଣେ ସାଧୁ ଯେତେବେଳେ ଧର୍ମର କଥା କହୁଛନ୍ତି, ଧର୍ମ ରକ୍ଷାର କଥା କହୁଛନ୍ତି, ଭକ୍ତମାନଙ୍କ ପାଇଁ ମୁହଁ ଖୋଲୁଛନ୍ତି, ତାଙ୍କୁ ଜେଲ୍ରେ ପୁରେଇ ଦିଆଯାଉଛି। ମନ୍ଦିର ଭିତରେ ନିଲାମ କ'ଣ ଆବଶ୍ୟକତା ଅଛି? ଆପଣ ଦୀପ ଦୋକାନକୁ ଲୁଟୁଛନ୍ତି, ଗୋଟେ ଦୀପ ଦୋକାନ ନିଲାମ ନେଉଛନ୍ତି ମନ୍ଦିର ପ୍ରଶାସନ 20 ଲକ୍ଷ 25 ଲକ୍ଷ ଟଙ୍କା, ତାହେଲେ ସେ ଦୀପ ଦୋକାନଟା ଦୀପ ବିକିବ 15 ଟଙ୍କା 20 ଟଙ୍କା, ଗୋଟେ ସାଧାରଣ ଲୋକ ମନ୍ଦିର ଭିତରେ 20 ଟଙ୍କା ଦେଇକି ଦୀପ ଦେଇପାରିବ ନା? ସାଧାରଣ ଲୋକ ରୋହିଣୀ କୁଣ୍ଡରେ 5 ଟଙ୍କା ଜାଗାରେ 50 ଟଙ୍କା ଦେଇ ପାଣି ଛିଣ୍ଟେଇବ, ତାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯାଉ। ତା ପାଇଁ ଯେଉଁ ନାଗାସେତୁ ସଂଗ୍ରାମ ଜାରି କରୁଛନ୍ତି ତାହା ପ୍ରଶାସନ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁ, ସେଥିପାଇଁ ନାଗାସେତୁ ଜଣଙ୍କ ଉପରେ ଆକ୍ରୋଶ ରଖି ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପୋଲିସ ପ୍ରଶାସନ ତାକୁ ଗୋଟେ ବିକୃତ ମାନସିକରେ ସଜେଇ ଦେବାକୁ ଚାହୁଁଛନ୍ତି। ନାଗବାବା ବୈଷ୍ଣବପୁରୀଙ୍କ ନାଁରେ ଲାଗିଛି ଦଫା 294 523 506 295 2 95 A 296 298
ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ 1954 ଅନୁଯାୟୀ 4C ଓ 5E। ବ୍ୟୁରୋ ଇନପୁଟ ସହ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।